କୁନି ଚିତ୍ରଶିଳ୍ପୀ ଶୁଭସ୍ମିତା ପାଢ଼ୀଙ୍କୁ ରାଜ୍ୟ ସୁରଭି ପୁରସ୍କାର। ଭଦ୍ରକ ଧାମନଗର ବ୍ଲକ କଟସାହି ପଞ୍ଚାୟତ ସେଣ୍ଡିଆ ଗ୍ରାମର ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି ଶୁଭସ୍ମିତା ପାଢ଼ୀ, ଯିଏ ଏବେ ନିଜ ଜିଲ୍ଲା ଭଦ୍ରକ ପାଇଁ ଗର୍ବ ଆଣିଛନ୍ତି। ଛୋଟବେଳୁ ସ୍କୁଲରେ ଭଲ ଚିତ୍ରକଳା କରି ଶୁଭସ୍ମିତା ପାଢ଼ୀ ନିଜ ସ୍କୁଲରେ ପ୍ରଥମ ସ୍ଥାନ ହାସଲ କରୁଥିଲେ। ଏବେ ରାଜ୍ୟସ୍ତର ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଲାଭ କରିବା ସହିତ ରାଜ୍ୟ ସୁରଭି ପୁରସ୍କାର ପାଇଛନ୍ତି। ମୁଁ 2 ବର୍ଷ ହେବ ଏଇ ଚିତ୍ରାଙ୍କନ ଆରମ୍ଭ କରିଛି ଆଙ୍କିବାର। ମୋର ଛୋଟବେଳୁ ଏକ ଆଶା ଥିଲା ମୁଁ ଚିତ୍ରାଙ୍କନ ଆଙ୍କିକି ଏକ ପୁରସ୍କାର ପାଇବି, ଏବଂ ମୋର ଆଶା ଆଜି ପୂର୍ଣ୍ଣ ହୋଇଛି। ବିଗତ 2 ବର୍ଷ ହେବ ଏ ଚିତ୍ରକଳା ସେ ଅଭ୍ୟସ୍ତ ଅଛି, ଆଉ ଏ ଯେଉଁ ଚିତ୍ରକଳାରେ ସେ ପ୍ରାୟ ତା'ର ସମସ୍ତ ମାନେ ବୁଦ୍ଧି କୌଶଳ ସବୁକିଛି ପ୍ରାୟ ଏଥିରେ ସିଏ ନିୟୋଜିତ କରିଦେଉଛି। ଖେଳବୁଲା ସବୁ ଛୁଆ କଲାବେଳେ ସିଏ ବି ଆଙ୍କେ ବସିକିରି, କିନ୍ତୁ ତା'ର ସବୁଦିନ ମାନେ ଚେଷ୍ଟା ଥାଏ କେମିତି ସିଏ ସବୁବେଳେ ପାଇଁ ଫାଷ୍ଟ ହେବ। ସିଏ ବହୁତ କଷ୍ଟ କରି ସିଏ ଏଇଟା ଫାଷ୍ଟ ହୋଇଛି। ଶୁଭସ୍ମିତା ପୂର୍ବରୁ ମଧ୍ୟ ବହୁବାର ଭଦ୍ରକ ଜିଲ୍ଲା ଓ ଧାମନଗର ବ୍ଲକର ଅଞ୍ଚଳର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବହୁ ସଫଳତା ପାଇଛନ୍ତି, ଯାହାକୁ ନେଇ ତାଙ୍କ ଗାଁଠାରୁ ଆରମ୍ଭ କରି ସ୍କୁଲ ଶିକ୍ଷକ, ତାଙ୍କ ମା ଓ ପରିବାର ଶୁଭସ୍ମିତାଙ୍କୁ ନେଇ ଖୁସି ଥିବାବେଳେ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।